ନମସ୍କାର ସାଙ୍ଗମାନେ, ଆଜି ଆମେ ବନେଇବା ମୁଗ ଡାଲିର ଇଟିଲି। ମୁଁ 1 କେଜିର ମୁଗ ଡାଲି ଏଠି ବତୁରିକି ନେଇଛି। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଗ୍ରାଇଣ୍ଡର ଜାର୍ରେ ମୁଗ ଡାଲି ସବୁ ଦେଇଦେଇଛି। ଏବେ ଦେଇଛି କଞ୍ଚା ଲଙ୍କା, ଅଦା କିଛି ଦେଇଛି ଆଉ କିଛି ଭୃସଙ୍ଗ ପତ୍ର। ଏବେ ଆମେ ପକାଇବା ଦହି। ମୁଁ ପ୍ୟାକେଟ୍ ଦହି ନେଇଛି, ଆପଣ ମାନେ ଚାହିଁଲେ ଘରୋଇ ଦହି ନେଇପାରିବେ। ଗୋଟେ ଛୋଟ ଗ୍ଲାସ୍ରେ ପାଣି କିଛି ନେଇଛି। ଏବେ ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଦେଖନ୍ତୁ, ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଛେ। ତାକୁ ଗୋଟେ ପାତ୍ରରେ କାଢ଼ିଦେବା। ଦେଖନ୍ତୁ, ବହୁତ ସୁନ୍ଦର ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆମେ ସେଥିରେ ଦେବା କିଛି ଗାଜର, କିଛି ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ। ତାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଆପଣ ଯେତେ ଭଲ ଭାବରେ ମିକ୍ସ କରିବେ, ବହୁତ ଭଲ ହେବ। ତାକୁ ଆମେ ଏବେ ଢାଙ୍କୁଣିକି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଢାଙ୍କିକି ରଖିବା। ଏବେ କଢ଼େଇରେ ଆମେ ଗୋଟେ ତେଲ ଗରମ କରିବା। ସେଥିରେ ଦେବା ଭୃସଙ୍ଗ ପତ୍ର, ହେଙ୍ଗୁ। ହେଙ୍ଗୁର ଟେଷ୍ଟ ବହୁତ ଭଲ ଆସିବ। ତାପରେ ଦେବା କଳା ସୋରିଷ। ଏଇଟା ଭଲ ଭାବରେ ଫୁଟିଗଲା ପରେ ଗ୍ୟାସକୁ ଅଫ୍ କରିକି ସେଥିରେ ଦେବା କିଛି ହଳଦୀ ଗୁଣ୍ଡ। ଏଗୁଡ଼ିକୁ ଆମେ ସେଇ ଯେଉଁ ଗୋଳେଇକି ରଖିଥିବା ବେଟରଟାକୁ ତା ଦେହରେ ଆମେ ଦେଇଦେବା। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଯାଇଛି। ସେଥିରେ ଆମେ ଦେବା ଗୋଟେ ପ୍ୟାକେଟ୍ ଇନୋ। ଇନୋ ଆପଣ ଦେଲେ ଆପଣଙ୍କର ବେଟରଟି ପୁରା ଫୁଲିକି ବହୁତ ସୁନ୍ଦର, ଆମର ଇଟିଲି ପିଠାଟି ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ବହୁତ ଭଲ ଭାବରେ ଗୋଳେଇ ଦେବେ। ଏମିତି ବହୁତ ଭଲ ଭାବରେ ଗୋଳେଇ ଦେବେ। ଯେତେବେଳେ ଇନୋଟା ପକାଉଛନ୍ତି ନା, ସେତେବେଳେ ବହୁତ ଫୁଲିକି ଯାଏ, ମାନେ ହେଇଯାଏ। ଏବେ ଆମେ ତେଲ ଲଗାଇବା। ଦେଖନ୍ତୁ, ଇଟିଲି ଛାଞ୍ଚରେ ଆମେ ତେଲ ଲଗାଇକି ବେଟର ସବୁକୁ ଦେଇ ଦେଉଛେ। ଆପଣ ସବୁ ବେଟର ଦେଇପାରିବେ। ଦେଖନ୍ତୁ, ଏବେ ପାଣି ଗରମ ହେଇଗଲା। ଆମେ ତାକୁ ଗରମ କରି, ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ଆମର ଇଟିଲି। Thank you, ଧନ୍ୟବାଦ।